ଭାଗ୍ୟର ରାଜା ଅଟନ୍ତି ଏହି ତିନୋଟି ରାଶିର ଲୋକ, ସର୍ବଦା ରୁହନ୍ତି ଭାଗ୍ୟଶାଳୀ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଜୀବନରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ମା ଅନ୍ନପୂର୍ଣ୍ଣା ଆପଣଙ୍କୁ ସୌଭାଗ୍ୟର ଆଶୀର୍ବାଦ ଦେଇସାରିଛନ୍ତି। ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ମା ବ୍ରହ୍ମଚାରିଣୀଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୋଷ ସମାପ୍ତ ହୋଇଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଚାକିରି ଓ ବେପାରରେ ବହୁତ ଅଧିକ ଧନଲାଭ ହେବ। ସେୟାର ମାର୍କେଟ ଅବା କୌଣସି ପୁଞ୍ଜିନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଭବିଷ୍ୟତରେ ଭଲ ଲାଭ ଦେବ। ଆପଣଙ୍କ ଜୀବନର କଷ୍ଟ ଦୂର ହୋଇଯିବ, ଧନଲାଭ ହେବ, ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କୁ ଆପଣଙ୍କ ଚାକିରିରେ ପଦୋନ୍ନତି ହେବ। ଆପଣଙ୍କ ବ୍ୟବହାର ନ୍ୟାୟପୂର୍ଣ୍ଣ ରହିବ। ଆପଣ ଧାର୍ମିକ ଓ ମାଙ୍ଗଳିକ କାମରେ ବ୍ୟସ୍ତ ରହିବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷାରେ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ କୌଣସି ବଡ଼ ଲାଭ ହେବାର ଯୋଗ ବନୁଅଛି। ସମୟ ସହିତ ତାଳ ଦେଇ ନଚାଲିଲେ ଚିନ୍ତାରେ ରହିବେ। ଆପଣଙ୍କୁ କୌଣସି କ୍ଷେତ୍ରରେ ସମ୍ମାନ ମିଳିପାରେ। ଆପଣଙ୍କୁ ହଠାତ୍ କୌଣସି ଅମୂଲ୍ୟ ବସ୍ତୁ ପ୍ରାପ୍ତି ହୋଇପାରେ। ଆପଣଙ୍କର ଯେଉଁ କାମ ବାକି ରହିଯାଇଛି ତାହା ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ପୂର୍ଣ୍ଣ ହେବ। ଧୈର୍ଯ୍ୟ ଓ ସଂଯମତା ରକ୍ଷା କରି କର୍ମ କରନ୍ତୁ। ଆପଣ ବହୁ ସମୟରୁ ଆଶା କରିଥିବା ଜିନିଷ ଆପଣଙ୍କୁ ମିଳିପାରେ। ସେହି ତିନୋଟି ରାଶିଗୁଡ଼ିକ ହେଲା ମିଥୁନ, ତୁଳା ଓ କୁମ୍ଭ ରାଶି। ଯଦି ଆପଣଙ୍କ ରାଶି ଏହା ମଧ୍ୟରେ ଅଛି ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଭାଗ୍ୟର ରାଜା ଅଟନ୍ତି ଏହି ତିନୋଟି ରାଶିର ଲୋକ, ସର୍ବଦା ରୁହନ୍ତି ଭାଗ୍ୟଶାଳୀ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।